ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅଧୀନରେ ଥିବା ଖଣ୍ଡବାହାଲି ଏବଂ ଲୁଥୁରବନ୍ଦ ପଞ୍ଚାୟତର ସାତଖଣ୍ଡ ଗାଁ ଦିନେ ସାହାରା ପାୱାର ପ୍ଲାଣ୍ଟରେ ବିସ୍ଥାପିତ ହେବାକୁ ଯାଉଛି। 950 ଏକର ଜମି ଏଇ ପ୍ଲାଣ୍ଟରେ ଲୀନ ହେବ। 2009ରେ ଏଇ ପ୍ଲାଣ୍ଟ ବସିବା ପାଇଁ ପାୱାର ପ୍ଲାଣ୍ଟ ପ୍ରସ୍ତାବିତ ରଖି ବର୍ତ୍ତମାନ ତାର କାମ ଆଗେଇ ନେବାରେ ଚାଲିଛି। ମାତ୍ର ସାତଖଣ୍ଡ ଗାଁର ଲୋକ 10,000 ହେବେ ସେମାନେ ବିରୋଧ କରୁଛନ୍ତି ଏଇ ସାହାରା ପାୱାର ପ୍ଲାଣ୍ଟକୁ। ତୁମର ବୟସ କେତେ ହେଲା? ନ ମୋର ବୟସ ହେଲା 80। ତୁମର କେତେ ଜଣ ତୁମର ଫ୍ୟାମିଲିରେ ଅଛ? ଆମେ 6 ଜଣ ଅଛୁ। ତୁମେ କାଣା କାଣା କରୁଛ ସବୁ? ଏଇଟା ଆମେ ବାଇଗଣ କମୁଛୁ, ଭେଜା କରୁଛୁ, କୋବି କରୁଛୁ, ମିର୍ଚା କରୁଛୁ। ତ ଇନେ ତମେ ଏଥିରେ ସବୁ ଚଲି ପାରୁଛ? ତମର ଆମର ଇନେ ଚଲି ପାରୁଛୁ ନେ, ଆମେ ବାକି ଟା ନେଇ ଜାଣୁ। ଇନେ ଏଟା କେନ୍ତି କିରି ଚାଷ କରୁଛ? ନଦୀ ଉପରେ କହତ, ଏଟା କେନ୍ ନଦୀ କାଣା କହତ? ଏଟା ଉଦେର ନଦୀ ଆଜ୍ଞା। ଉଦେର ନଦୀରେ ଆମେ ମୋର 10 ବର୍ଷରୁ ଏଇଟା ମୁଇଁ ମୋର କୁଟୁମ୍ କେ ଇନେ ଚାଷ କରିକି ମୁଇଁ ପଶୁ ପାରୁଛି ଆଜ୍ଞା। କେତେ ମାସ ଯାକ ପଶୁ ଏଥିରେ? 6 ମାସ ଖଣ୍ଡେ ଏଟା ପଶୁ। କାର୍ତ୍ତିକ ମାସକୁ ଆସିଲେ କାର୍ତ୍ତିକ ମଗସି ଫୁସ ମାଘ ଫଗୁନ ଚୈତ ପତେ ଯାଇସାରି ଚୈତ ବୈଶାଖ ପତେ କାଁ କାଣା ଏଟା ଯୋଗାଇଛ ସବୁ? ଏଇଟା କାକଡ଼ି ଯୋଗା ହେଇଛେ, ବରବଟି ଯୋଗା ହେଇଛେ, ଲୌକି ଯୋଗା ହେଇଛେ, ସବୁ ଯାହା କିଛି ଯୋଗା ହେଇଛେ ଆଜ୍ଞା। ଆଚ୍ଛା, ଇନେ ଆଉ ବି ଅନ୍ୟ କାଁ ଚାଷ କରି ହେବା? ପାତଲଘଣ୍ଟା ଟମାଟୋ ହେଇଯିବା ଆଜ୍ଞା, ପାତଲଘଣ୍ଟା ବି ହେବା। ତ ଇନେ କେତେ ଯାକ ତୁମେ ଇନକମ୍ କରିପାରୁଛ? ତୁମର ଇନକମ୍ ଆଜ୍ଞା ହେ 6 ମାସର ଖର୍ଚ୍ଚା ତ ମିଳୁଛେ ଆର୍ ମିଲ୍ବାର କେନ୍ ଆଡ଼ୁ। ଇନେ ଯେନ୍ ସାହାରା ପାୱାର ପ୍ଲାଣ୍ଟ ହେବା ସେଟାକେ ତୁମେ ନାଇଁ ଆମର ବିରୋଧ କାହାଲା ବିରୋଧ? ଆମେ ବିରୋଧ ନାଇଁ, ସାହାରା ବୋଲେ ଆମେ ଆମର ବିରୋଧ ନାଇଁ ଆର୍ କିଛି ନାଇଁ। ଏ ସାହାରା ପାୱାର ମେଲାରେ ତ ଲୋକମାନେ କାମ ଦେବେ, କାମ କରବେ, କାଁ ହେଲା ତମେ ବିରୋଧ କରୁଛ? ନାଇଁ ଆମେ ବିରୋଧ। ତ ସେଟା କେନ୍ତା ହେଲା? ଆପଣମାନଙ୍କୁ ଭଲ ହେବା କି ଖରାପ ହେବା ଆଜ୍ଞା? ହେଟା ହେଲେ ତ ଆଜ୍ଞା ଆମକେ କେନ୍ବାର ଖେଦି ଦିଅ, ଆମେ ତ ମରିଯିବୁ। ନଦୀ ଶୁଖବା, ପାଣି ଶୁଖବା, ଜାବଡ଼ା ଜି ସବୁ ଆସବା, ଆମେ କ'ଣ କର ଅନସ୍ଥା ପ୍ରସ୍ତାବ ହେବୁ। ମୁଁ ଏ ଭିଡ଼ିଓ ଏଇଥିପାଇଁ ବନାଇଲି, ଏ ଅଞ୍ଚଳର 950 ଏକର ଜମିରେ 10,000 ଲୋକେ ଚାଷ ଜମିରେ ନିର୍ଭର କରୁଛନ୍ତି ଏବଂ ତାଙ୍କର ରୋଜଗାର ମେଟାଉଛନ୍ତି। ପାଦରୁ ମାଟି ଖସିଗଲେ ସେମାନଙ୍କର ଜୀବିକା ଲୀନ ହୋଇଯିବ, ପରିବେଶ ନଷ୍ଟ ହେବ, ଜୈବ ବିବିଧତା, ଧାର୍ମିକ ଭାବନା ଏସବୁ କିଛି ଚାଲିଯିବାର ଭୟରେ ସେମାନେ ଆଜି ଏଇ ପାୱାର ପ୍ଲାଣ୍ଟ ବିରୋଧକୁ ବିରୋଧ କରୁଛନ୍ତି। ପ୍ରସ୍ତାବିତ ପାୱାର ପ୍ଲାଣ୍ଟକେ ଆମେ ବିରୋଧ କରି ଆସୁଛୁ 2009 ମସିହାରୁ। ଆମେ ବିରୋଧ କରିବାର ମୁଖ୍ୟ କାରଣ ହେଲା ଏ ଅଞ୍ଚଳର ଜଳବାୟୁକୁ ନେଇକିରି, ଏ ଅଞ୍ଚଳର ତାମାନେ ଜୀବିକାକେ ନେଇକିରି ଲୋକଙ୍କର, ଆଉ ଏ ଅଞ୍ଚଳର ମାଟିକେ ନେଇକିରି, ପାଣିକେ ନେଇକିରି ଆମେ ଆନ୍ଦୋଳନଟା କରୁଛୁ। ପ୍ରକୃତ କଥା ହେଲା ଯେ ଯଦି ପାୱାର ପ୍ଲାଣ୍ଟ ଯଦି ହୁଏ ବୋଲେ ତାପମାନଟା ପୁରା ତାମାନେ ଯେନ୍ ମେ ମାସରେ ତାମାନେ ଯାଉଛେ 50 ଡିଗ୍ରୀ ସେଲସିୟସ ଉପରକେ ଯାଉଛେ, ତ ଆହୁରି ବଢ଼ିଯିବା। ତାପରେ ଲୋକମାନଙ୍କର ତାମାନେ ଉପରେ ଯେନ୍ ପ୍ରଭାବଟା ପଡ଼୍ବା, ଖରାପ ପ୍ରଭାବ ପଡ଼୍ବା, ସ୍ୱାସ୍ଥ୍ୟଗତ କାରଣ ହଉ, ଅନ୍ୟାନ୍ୟ କାରଣଗତ ହଉ, ତ ସେଥିର୍ଲାଗି ଆମେ ଏଇଟା ବିରୋଧ କରୁଛୁ। କେତେ ଏକର ଯାଉଛେ ସାହାରା ପାୱାର ପ୍ଲାଣ୍ଟରେ? 950 ଏକର ତାମାନେ ଜମି ଯାଉଛି, ପୁରା ଚାଷ ଜମି, ଯେନ୍ଟାକି ଫେଟେଲ ଲ୍ୟାଣ୍ଡ, ଯେନ୍ଟାକି ଏରିଆର ସବୁଠାରୁ ଫେଟେଲ ଲ୍ୟାଣ୍ଡ ହେଉଛି ଏଇଟା। ଆପଣ ଦେଖିପାରୁଛନ୍ କି ଯେ ଜୁନ୍ ମାସରେ ବି ଏନେ ଫୁଲକୋବି ଚାଷ ହେଉଛେ, ସଦାବେଳେ ଅହରହ ଏନେ ଚାଷ ଏକା ହେଉଛେ। ତେଣୁ ଇ ଏରିଆକେ ଆମେ ଛାଡ଼ବା ଲାଗି ଆମେ ଆମର ଚାଷୀମାନେ ବହୁତ ନାରାଜ। ସମସ୍ତ ଦର୍ଶକଙ୍କୁ ଅନୁରୋଧ, ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ଏମ୍ ମୁଥୁକୁମାରଙ୍କ ମୋବାଇଲ ନମ୍ବର 9437023381କୁ ଫୋନ୍ କରି କେମିତି ତାଙ୍କର ଏ ମାଟି ସୁରକ୍ଷା ରହିବ ସେ ଉପରେ ଚାପ ପକାନ୍ତୁ। ମୁଁ ସତ୍ୟ ବଞ୍ଚର, ଓଡ଼ିଶା, ବଲାଙ୍ଗୀର ଜିଲ୍ଲା, ଇଣ୍ଡିଆ ଅନହର୍ଡ଼ ପାଇଁ।